ନମସ୍କାର ବନ୍ଧୁଗଣ, ଆଜି ହୃଦଘାତର ପରବର୍ତ୍ତୀ ଭାଗକୁ ଯିବା। ମାନସିକ ଚାପ ଆମର କେମିତି ହୃଦଘାତର କାରଣ ହେଉଛି? କାହିଁକିନା ଆଜିକାଲି ସୋସାଇଟିରେ ଦେଖାହେଉଛି ଅଧିକାଂଶ କମ୍ ବୟସ ଲୋକ, ଏଭଳିକି 24-25 ବର୍ଷ ଲୋକ ମଧ୍ୟ ସେମାନଙ୍କର ହାର୍ଟ ଆଟାକ୍ ହେବାର ସମ୍ଭାବନା ରହୁଛନ୍ତି, ସେମାନେ ବି ପ୍ରୋନ୍ ହେଉଛନ୍ତି। ଯେଉଁମାନେ କି ଜୀବନରେ ନିକୋଟିନ୍ ସେବନ କରନ୍ତିନି କି କୌଣସି ମଦ ମାଂସ ଏମିତି ବିଶେଷ ଖାଆନ୍ତିନି, କିନ୍ତୁ ସେମାନେ ମଧ୍ୟ ଏଇ ହାର୍ଟ ଆଟାକ୍ର ଏବଂ ବ୍ଲଡ଼ ପ୍ରେସର ବି ଶିକାର ହେଉଛନ୍ତି। କାହିଁକି ହେଉଛନ୍ତି? ଯେତିକି ସର୍ଭେ କରି ଦେଖାଯାଉଛି, ଏ ମାନସିକ ଦୁଶ୍ଚିନ୍ତା, ଅବସାଦଗ୍ରସ୍ତ, ବିଷାଦ, ଯାହାକୁ ଆମେ ଇଂଲିଶରେ ଷ୍ଟ୍ରେସ୍ ବୋଲି କହୁଛେ, ଅଧିକା ଷ୍ଟ୍ରେସ୍ ହେବା, ଷ୍ଟ୍ରେସ୍ ନେବା, ଏଇଟା ମଧ୍ୟ ଗୋଟେ ପ୍ରମୁଖ କାରଣ ହେଇପଡ଼ୁଛି ହାର୍ଟ ଆଟାକ୍ର। କେମିତି ହେଉଛି ଆସନ୍ତୁ ଦେଖିବା। ଆମର ବଡ଼ିର ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ତା ନାଁ ହେଉଛି କର୍ଟିସଲ୍। ଯେଉଁ କର୍ଟିସଲ୍ କି ଆମର ଷ୍ଟ୍ରେସ୍ ଲେଭେଲକୁ କମାଏ। ଯେତେବେଳେ ଆମେ ଷ୍ଟ୍ରେସ୍ ହେଇଯାଉ, ସେ ଲେଭେଲଟା କର୍ଟିସଲ୍ ସିକ୍ରେସନ୍ ହେଇକି ସେ ଆମ ବଡ଼ିର ଏ ଷ୍ଟ୍ରେସ୍ଟାକୁ ବାଲାନ୍ସ କରେ। କିନ୍ତୁ ଯେତେବେଳେ ମଣିଷ ଅଧିକାରୁ ଅଧିକା ଷ୍ଟ୍ରେସ୍ ହେଇଯାଏ, ସେ ଅଫିସରେ ହଉ, ସେ ଘରେ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ହଉ, ସାଙ୍ଗମାନଙ୍କ ଭିତରେ ହଉ, ଯେକୌଣସି ଅନୁଷ୍ଠାନ ଭିତରେ ହଉ, କୌଣସି କାରଣ ନେଇକି ଯେତେବେଳେ ଆମେ ଅଧିକା ଷ୍ଟ୍ରେସ୍ ହେଇଯାଉଛୁ, ଅଧିକା ଅବସାଦ ହେଇଯାଉଛୁ, ମାନେ ମନ ଭିତରେ ଟେନସନ୍ ନେଇଯାଉଛୁ, ସେତେବେଳେ କ'ଣ ହେଉଛି ନା ଏଇ କର୍ଟିସଲ୍ ଲେଭେଲ୍ ଏତେ ପରିମାଣରେ ବଢ଼ିଯାଉଛି ଯେଉଁଟାକି ହାର୍ଟ ରେଟ୍ଟାକୁ ବହୁତ ପରିମାଣରେ ବଢ଼େଇ ଦେଉଛି। ଶିର ପ୍ରଶିରା ଯାହାର ମାଧ୍ୟମରେ ଆମର ରକ୍ତ ପ୍ରବାହିତ ହୁଏ ତାକୁ ଇନଫ୍ଲାମେସନ୍ କରି ତାକୁ ଟାଣ କରିଦେଉଛି। ତୃତୀୟ ଜିନିଷ ହେଲା ରକ୍ତ କଣିକା ଯାହାକି ଆମର ଦେହରେ ପ୍ରବାହିତ ହେଉଛି ତାକୁ ସିଏ କ୍ଲଟ୍ କରିବାରେ, ମାନେ ଜମାଟ ବାନ୍ଧିବାରେ, ଗୋଟା ବାନ୍ଧିବାରେ ସାହାଯ୍ୟ କରେ ଏଇ କର୍ଟିସଲ୍ଟି। ତେଣୁ ଆମେ ଯେତେବେଳେ ହଠାତ୍ ରାଗୁ କିମ୍ବା କ'ଣ, ଆମର ରାଗଟା କଣ୍ଟିନ୍ୟୁଅସ୍ ଭାବରେ ଲାଗିକି ରହେ, କୌଣସି ଷ୍ଟ୍ରେସ୍ ଲାଗିକି ରହେ, ଏ ତିନିଟା କାରଣ। ଗୋଟେ ହେଲା ହାର୍ଟର ବିଟ୍ ବଢ଼ିଯାଏ, ଯେଉଁଟାକି ହାର୍ଟକୁ ଡ୍ୟାମେଜ୍ ହେବାକୁ ସାହାଯ୍ୟ କରେ। ଦ୍ୱିତୀୟ ହେଲା ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ଏବଂ ଆର୍ଟେରୀ ଭେନ୍ ମଧ୍ୟ ତାକୁ ଡ୍ୟାମେଜ୍ କରି ମଧ୍ୟ ହାର୍ଡ଼ କରିଦେଇଥାଏ, ଫଳରେ ଆମ ରକ୍ତଚାପ ମଧ୍ୟ ବଢ଼ିବାର କାରଣ ହେଇଥାଏ। ଏଇ ତିନିଟା କାରଣ ଯେତେବେଳେ ଏକାଠି ହେଇଯାନ୍ତି, ଆମକୁ ଯେକୌଣସି ବୟସର ହେଉଥିଲେ ମଧ୍ୟ, ଯେକୌଣସି ପରିସ୍ଥିତି ଥିଲେ ବି ହାର୍ଟ ଆଟାକ୍ ହେଇପାରିବ। ଯେଉଁଟାକି ଆଜିକାଲିର ସୋସିଆଲ ଲିଭିଂ ଯାହା ଅଛି, ଏଇ ଷ୍ଟ୍ରେସ୍ଟା ହିଁ ପ୍ରମୁଖ କାରଣ ହେଇ ପଡ଼ୁଛି ଆମର ଏଇ ରକ୍ତଚାପ ବଢ଼େଇବାରେ ଏବଂ ହାର୍ଟ ଆଟାକ୍ କରିବାରେ। ଇଭିନ୍ ଆମର ଯେତେବେଳେ ଆମେ ହଠାତ୍ ଜୋରରେ ରାଗିଯାଉ, ଆଉ ଗୋଟେ ସିମ୍ପଟମ୍ ଅଛି ବ୍ରୋକେନ୍ ହ୍ୟାଣ୍ଡ ସିଣ୍ଡ୍ରୋମ୍ ବୋଲି କୁହନ୍ତି, ଯେତେବେଳେ କି ହାର୍ଟ ମସଲ୍ ସବୁ ହଠାତ୍ ଡ୍ୟାମେଜ୍ କରିଯାଏ ଏବଂ ହାର୍ଟ ଆଟାକ୍ର ସମ୍ମୁଖୀନ ଆମେ ହେଇଥାଉ। ଫଳରେ ଆମେ କହୁଛେ କିଛି ନଥିଲା ଲୋକଟା ହଠାତ୍ ହାର୍ଟ ଆଟାକ୍ରେ ମରିଗଲା, ନା ବ୍ଲଡ଼ ପ୍ରେସର୍ ଥିଲା, ନା ଡାଇବେଟିସ୍ ଥିଲା, ନା କିଛି ନଥିଲା, କିନ୍ତୁ ମରିଗଲା କେମିତି? ତାର କାରଣ ହେଉଛି ଯେ ଷ୍ଟ୍ରେସ୍ ଯେଉଁଟା କହୁଛେ, ଯେଉଁଟାକି ଏଇ ଗୋଟେ ରୋଗକୁ ବର୍ତ୍ତମାନ ବଢ଼େଇ ଦେଉଛି ବହୁତ ପରିମାଣରେ। ତେଣୁକରି ଆକୁ ନିବୃତ୍ତ ରହିବାକୁ ହେଲେ ପ୍ରଥମ ଜିନିଷ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମକୁ ନିଜର ଷ୍ଟ୍ରେସ୍ ଲେଭେଲଟା କେମିତି କମାଇବାକୁ ପଡ଼ିବ, ଯାହାକି ଆମକୁ ଏଇ ହୃଦଘାତରୁ ବଞ୍ଚିପାରିବା। ଏହା ପରବର୍ତ୍ତୀ ଭିଡ଼ିଓ ଦେଖି ଆମେ ଷ୍ଟ୍ରେସ୍ ଲେଭେଲ୍ କେମିତି କମେଇ ପାରିବା, କେଉଁ ଲେଭେଲରେ କେମିତି କରିପାରିବା। ତେଣୁକରି ଆଜି ଆମେ ଜାଣିଲେ ଯେ ପ୍ରକୃତରେ ହାର୍ଟ ଆଟାକ୍କୁ କେମିତି ଆମର ମାନସିକ ଦୁଶ୍ଚିନ୍ତା କି ଷ୍ଟ୍ରେସ୍ କାରଣ କରୁଛି। ନିଜେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରାଇବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଆଗାମୀ ଭିଡ଼ିଓରେ ଆମକୁ ଦେଖିବା ଯେ ପ୍ରକୃତରେ ଆମେ ଷ୍ଟ୍ରେସ୍ ଲେଭେଲ୍ କେମିତି କମେଇବା। ନମସ୍କାର।